ଆରେ ତମ ଦି ଜଣଙ୍କର କଣ ହେଇଛି? ଆଜି ରାକ୍ଷୀ ପୂର୍ଣ୍ଣିମା, ଆଉ ଆମେ କାହାକୁ ବି ରାକ୍ଷୀ ବାନ୍ଧି ପାରୁନୁ। ଜୁନୁ ଦିଦି ଆଉ କୁନୁ ଦିଦି ତାଙ୍କ ରାଜା ଭାଇକୁ ରାକ୍ଷୀ ବାନ୍ଧୁଛନ୍ତି ଆଉ ଗିଫ୍ଟ ବି ପାଉଛନ୍ତି। ମମି, ତମେ ଆମ ପାଇଁ ଗୋଟେ ଭାଇ ଆଣିଦିଅ, ଆମେ ରାକ୍ଷୀ ବାନ୍ଧିବୁ ଆଉ ଗିଫ୍ଟ ବି ପାଇବୁ। ଆରେ ତମ ପାଇଁ ଏବେ ଭାଇ ଗୋଟେ କୋଉଠୁ ଆଣିବି? ତମେ ଯାଅ ସିଆଡେ ଖେଳିକି ଆସିବ, ନଚେତ୍ ବସିକି ପାଠ ପଢ। ନାଇଁ ନାଇଁ, ଆମେ ରାକ୍ଷୀ ବାନ୍ଧିବୁ। ତମେ ଯେମିତି ହେଲେ ଆମକୁ ଗୋଟେ ଭାଇ ଆଣିଦିଅ। ହଉ, ଏଇଠି ବସିଥାଅ, ମୁଁ ବାପାଙ୍କୁ ଫୋନ କରେ, ସେ ତମ ପାଇଁ ବଜାରରୁ ରାକ୍ଷୀ ନେଇକି ଆସିଯିବେ। ହ୍ୟାଲୋ, ଶୁଣୁଛ? ବଗୁଲି ଚଗୁଲି ପାଇଁ 6ଟା ରାକ୍ଷୀ ଆଉ କିଛି ମିଠା ନେଇ ଆସିବ। ହଉ ହଉ, ତମେ ଫୋନ ରଖ, ମତେ ଅଧଘଣ୍ଟା ଲାଗିବ, କିଛି କାମ ସାରି ନେଇକି ଆସୁଛି। ବଗୁଲି ଚଗୁଲି, ଯାଅ କାଳିଆ ବଳିଆଙ୍କୁ ଡାକି ଦେଇ ଆସିବ, ମୁଁ ପୂଜା ଥାଳି ରେଡି କରୁଛି। ହଉ ମମି, ଏବେ ଯାଉଛୁ ଆଉ ଡାକିକି ଆସୁଛୁ। ଟୁନୁ, ଏଇ ଟୁନୁ, ଆରେ ରାକ୍ଷୀ ଆଉ ମିଠା ନିଅ। ତମେ ବସ, ମୁଁ ପାଣି ନେଇକି ଆସୁଛି। ନାଇଁ ନାଇଁ ଥାଉ, ମୋର ସିଆଡ଼େ ଟିକେ କାମ ଅଛି, ମୁଁ ଯାଉଛି ସାରିକି ଆସିବି। ହଉ ହଉ ଯାଅ, ଜଲ୍ଦି ଆସିଯିବ। ବଗୁଲି ଚଗୁଲି ଶୁଣ, ତମେ ଦୁଇ ଜଣ ଜାଣିଛ ରାକ୍ଷୀ ପୂର୍ଣ୍ଣିମା କଣ ପାଇଁ ପାଳନ କରାଯାଏ? ନାଇଁ ମମି, ଆମେ ଜାଣିନୁ। ରାକ୍ଷୀ ପୂର୍ଣ୍ଣିମାରେ ଭଗବାନ ବଳଭଦ୍ରଙ୍କର ଜନ୍ମଦିନ, ଆଉ ରାକ୍ଷୀର ଅଲଗା କଥା ମଧ୍ୟ ଅଛି। କୁହାଯାଏ ଭଉଣୀଟିଏ ଭାଇକୁ ରାକ୍ଷୀ ବାନ୍ଧି ତାର ଭାଇଠାରୁ ତାକୁ ସବୁ ବିପଦରୁ ରକ୍ଷା କରିବାର ପ୍ରତିଶ୍ରୁତି ନେଇଥାଏ। ଆଉ ତମେ ଦି ଜଣ ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧ, ସେ ତମକୁ ସବୁ ବିପଦରୁ ରକ୍ଷା କରିବେ। ହଉ ମମି। ଚଗୁଲି ବଗୁଲି, ଏବେ ଦୁଇ ଜଣ ଯାକ କାଳିଆ ବଳିଆଙ୍କୁ ରାକ୍ଷୀ ବାନ୍ଧ। ବଳିଆ, ଏବେ ମତେ ଗିଫ୍ଟ ଦେ। ଆଲେ ଆଲେ, ମୁଁ ତ ଥୋତ ପିଲାଟା, ମୁଁ କୋଉଠୁ ଗିଫ୍ଟ ଆଣିବି ଯେ ତତେ ଦେବି? ହଉ ହଉ, ଯଦି ଗିଫ୍ଟ କଥା କହୁଛୁ, ଏଟା ବାକି ରଖିଥା, ତୋ ବାହାଘର ହେଲେ ଦେଇଦେବି। ଆଉ ମୋର କିଛି ଗିଫ୍ଟ ଦରକାର ନାହିଁ, ମତେ ଖାଲି କଥା ଦିଅ ଯେ ସ୍କୁଲରେ ମତେ ଯିଏ ଚିଡେଇବ ତମେ ମାନେ ତାକୁ ଛାଡିବନି। ହଉ ଠିକ ଅଛି। ହଉ, ଏବେ ତମେ ଦୁଇ ଜଣ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧ ଆଉ ପ୍ରତିଜ୍ଞା କର ତମେ ଦୁଇ ଜଣ ଦୁଇ ଜଣ ଯାକଙ୍କୁ ସବୁବେଳେ ସବୁ ବିପଦରୁ ରକ୍ଷା କରିବ। ଠିକ ଅଛି ମମ୍ମି। ମମ୍ମି, ମୁଁ ଚଗୁଲିକୁ ସବୁ ବିପଦରୁ ରକ୍ଷା କରିବି। ଚାଲ ମୋଟି, ତୁ ନୁହେଁ, ମୁଁ ତତେ ରକ୍ଷା କରିବି। ନାଇଁ, ମୁଁ ବଡ ନା, ମୁଁ ତତେ ରକ୍ଷା କରିବି। ନାଇଁ, ମୁଁ ତତେ ରକ୍ଷା କରିବି। ହେ ଭଗବାନ, ମୁଁ କଣ କରିବି ଏ ଦି ଜଣଙ୍କର? ରାକ୍ଷୀ ପୂର୍ଣ୍ଣିମାଟାରେ ବି ଝଗଡ଼ା ଲାଗିଗଲେଣି।